ଆଜିର ଭିଡିଓରେ ମୁଇଁ କିଛି ବି ମୋର ରିଲେଟେଡ୍ ଜିନିଷ୍ ମୁଇଁ ନେଇକିରି ନା ଆସି ମୋର ବ୍ଲଗ୍ କିଛି ନେଇକିରି ନା ଆସି କି ମୋର କିଛି ରେସିପି ବି ନେଇକିରି ନା ଆସି ଆଜି ମୁଇଁ କିଛି କହିବାର୍କେ ଚାହୁଁଛେ। ଆଉ କାଣା କହିବାର୍କେ ଚାହୁଁଛେ, କାହାର ବିଷୟରେ କହିବାର୍କେ ଚାହୁଁଛେ ଯେ ଏଇଟା ମୋର ଥମ୍ନେଲ୍ ଦେଖିକିରି ଆପଣମାନେ ଜାଣିସାରିଥିବେ ନ। ଜୁହାର, ଜୟ ମା ସମଲେଇ, ମୁଇଁ ସୁମନ ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ଏଇ ଚ୍ୟାନେଲ୍ ସୁମନ ଫୁଡ଼ ଷ୍ଟେସନ୍ ଥି। ତ ମୁଇଁ କିଛି ଆଜି କହିବାର୍କେ ଚାହୁଁଛେ ମନୋଜ ମିଶ୍ର ବିଷୟରେ। ମନୋଜ ମିଶ୍ର, ଯାହାକି କି ଆମର ପଶ୍ଚିମ ଓଡ଼ିଶାରେ ହିଁ ନାହିଁ, ବାହାରେ ବି ଇଣ୍ଡିଆ ଭିତରେ କି ଇଣ୍ଡିଆ ବାହାରେ ଛୁଆ ଛୁଆନୁ ବି ଜାଣିଛନ୍। ନୋ ଡାଉଟ୍ ସେ ଗୋଟେ ବହୁତ ଭଲ ଆର୍ଟିଷ୍ଟ, ଯାହାକି କି ସମସ୍ତେ ଦେଖିଛନ୍, ବହୁତ ମୁଭି ସେ କରିଛନ୍, ବହୁତ ଗୋଟେ ସିରିଏଲରେ ବି ବହୁତ ସେ ଉପରକେ ଉଠି ଯାଇଥିଲେ। ତ ନୋ ଡାଉଟ୍ ସେ ବହୁତ ହିଁ ଭଲ ଆର୍ଟିଷ୍ଟ, ବହୁତ ଭଲ ଆକ୍ଟର ଆନ୍ସେ। ତ ଇହାଦେ ଯେନ୍ ନେଇକିରି ତାଙ୍କୁ ଗୋଟେ କନଫ୍ଲିକ୍ଟ ଚାଲିଛେ ଆମର ଓଡ଼ିଶାରେ, ସେଟା ସେଥିର ବିଷୟରେ ମୁଇଁ କିଛି କହିବାର୍କେ ଚାହୁଁଛେ। ମୋର ହେନ୍ତା କିଛି ଇଣ୍ଟେନସନ୍ ନାଇଁନ, ମୁଇଁ ଖାଲି ମୋର ପଏଣ୍ଟ ଅଫ୍ ଭ୍ୟୁ ଆପଣମାନଙ୍କର ସାମ୍ନାରେ ରଖବାର୍ ଲାଗି ଚାହୁଁଛେ। ହେନ୍ତା ମୁଇଁ କାହାକେ ପଏଣ୍ଟ ଆଉଟ୍ କରିକିରି ନାଇଁ କହିବାର୍, କି ମାନେ ମୁଇଁ ଇଟା ବି ନାଇଁ କହିବାର୍ କି ପୂର୍ବ ଓଡ଼ିଶାର ଲୋକ ଖରାପାନ୍ ପଶ୍ଚିମ ଓଡ଼ିଶାର ଲୋକ ଭଲାନ୍, କି ପଶ୍ଚିମ ଓଡ଼ିଶାର ଲୋକ ଖରାପାନ୍ ପୂର୍ବ ଓଡ଼ିଶାର ଲୋକ ଭଲାନ୍, ମୁଇଁ ହେନ୍ତା କିଛି ନାଇଁ କହିବାର୍। ମୁଇଁ ଖାଲି ସେ ଯେନ୍ ଜିନିଷ୍ଟା ହେଇଛେ, ଯାହା କିଛି ବି ଇହାଦେ ଚାଲୁଛେ କନଫ୍ଲିକ୍ଟ, ସେ ବିଷୟରେ ମୁଇଁ କିଛି କହିବାର୍କେ ଚାହୁଁଛେ ଆପଣମାନଙ୍କୁ। ଯଦି କାହାକେ ମୋର କଥା ଖରାପ ଲାଗ୍ଲା ତ ମୁଇଁ ଦିଲ୍ ସେ ମାଫି ମାଗି ଦଉଛେ। ପହେଲା ମୋର କଥାକେ ସିରିୟସ୍ଲି ନାଇଁ ନେବେ, ମୁଇଁ ଖାଲି ମୁଇଁ ଯାହା ଭାବୁଛେ ହେ ସବୁ ଆପଣମାନଙ୍କର ସାମ୍ନାରେ ରଖବାର୍କେ ଚାହୁଁଛେ, ଆପଣମାନଙ୍କର ସାଙ୍ଗେ ସେୟାର କରବାର୍କେ ଚାହୁଁଛେ। ମନୋଜ ମିଶ୍ରକେ ମୁଇଁ ପର୍ସନାଲି ବି ଜାଣିଛେ, ମୋର ବହୁତ କ୍ଲୋଜ୍ ରିଲେଟିଭ୍ ବି ଆନ୍ସି। ତ ପର୍ସନାଲି ମୁଇଁ ଏତିକି ଜାଣିଛେ ଯେ ସେ ଗୋଟେ ଏଜ୍ ଏ ହ୍ୟୁମାନ୍ ବିଙ୍ଗ୍ ଭଲ୍ ଆନ୍। ଆଉ ଇସବୁ ଯେନ୍ ଜିନିଷ୍ ତାଙ୍କର ବିଷୟରେ ଚାଲିଛେ, ଯେନ୍ ଏଲିଗେସନ୍ ତାଙ୍କର ଉପରେ ଲଗା ହେଇଛେ, ମୋତେ ନା ଲାଗ୍ବାର୍ କି ହେଟା ଠିକ୍ ଏ, ମାନେ ସତ୍ ଏ ଲେଖେ। କାହିଁ ଯେ କି ମୁଇଁ ତାଙ୍କୁ ଯେତ୍କି ଜାଣିଛେ ସେ ଇସବୁ କରିଥିବେ ଲେଖେ ମୋତେ ନା ଲାଗ୍ବାର୍। ବାକି ଆପଣମାନଙ୍କର ଭାବନା ଯେ ସେ ଯେ ଇସବୁ ଏଲିଗେସନ୍ ଲଗେଇଛେ ସେମାନେ କାଣା ଭାବୁଛନ୍ କାଣା ନାଇଁ ହେ ସବୁ ମୁଇଁ ନାଇଁ ଜାନି, କି ମୁଇଁ ସେ ଇଣ୍ଡଷ୍ଟ୍ରିରେ ବି ନାଇଁନ, ସେ ମାନେ ସେ ମାହୋଲରେ ବି ନାଇଁନ, କି ମୁଇଁ ହେତ୍କି ମୋର ଜ୍ଞାନ ଅଛେ ଯେ ମୁଇଁ ଜାଣିପାରମି କାଣା ହେଇଛେ କାଣା ନାଇଁ। ମୁଇଁ ଯେନ୍ ସବୁ ଜିନିଷ୍ ମାନେ ଦେଖୁଛେ, ଯେତ୍କି ଶୁଣୁଛେ, ମୋର ହେତ୍କି ନଲେଜରୁ ମୁଇଁ ଆପଣମାନଙ୍କୁ ଇଟା ମାନେ ମୋର ଜିନିଷ୍ କହିବାର୍କେ ଚାହୁଁଛେ, କି ମୋତେ ନା ଲାଗ୍ବାର୍ କି ମନୋଜ ମିଶ୍ର ଏଇସବୁ ଜିନିଷ୍ କରେଇଥିବେ। କାହିଁ ଯେ କି ଯେନ୍ ଟାଇମ୍ରେ ତାଙ୍କର ଉପରେ ଏଇ ଏଲିଗେସନ୍ ଲଗାଗଲା ସେ ଟାଇମ୍ରେ ତ ସେ ତାଙ୍କର ମାଇଣ୍ଡ ଗେମ୍ର ପ୍ରମୋସନ୍ରେ ଏତ୍କି ବିଜି ଥିଲେ କି ତାଙ୍କର ଅଲଗା କେନ୍ସି ଆଡ଼େ ଧ୍ୟାନ ହିଁ ନାଇଁଥାଏ। ଇସବୁ ଛୋଟକାଟିଆ ଜିନିଷ୍ କରବାର୍ ଲାଗି ତାଙ୍କର ପାଖେ ଟାଇମ୍ ନାଇଁଥାଏ। ହଁ, ଛୋଟ ହିଁ ଜିନିଷ୍ ଏଇଟା, ତାଙ୍କର ଉପରେ ଏଲିଗେସନ୍ ଲଗା ହେଲା ଯେ ରାମ ମୁଭିକେ ସେ ମାନେ ରିଲିଜ୍ ହେଇନାଇଁ ଦେବାର୍ ସମ୍ବଲପୁର ଥି ବ୍ୟାନ୍ କରୁଛନ୍, ହେ ସବୁ ବେକାର ଜିନିଷ୍ ହେ। ସେ ଇସବୁ ନାଇଁ କରି ଆଉ ବହୁତ କଥା ଏଇଟା ବି ଶୁଣବାର୍କେ ମିଳିଲା ଯେ ପଶ୍ଚିମ ଓଡ଼ିଶାର ଲୋକ ଆଉ ପୂର୍ବ ଓଡ଼ିଶା ଥି କାମ କରିନାଇପାରନ୍। ଠିକ୍ ଅଛେ, କାମ କରିନାଇପାରନ୍ ତ କାଣା ପ୍ରୋବ୍ଲେମ୍ ଅଛେ, ଲେକିନ୍ ଯେନ୍ ୱେରେ ସେଟା କୁହାହଉଛେ, ଯେନ୍ ୱେରେ ଇସବୁ ଖରାପ କରାହଉଛେ, ସେ ୱେଟା ବହୁତ ହିଁ ଖରାପ ହୁଏ, ମାନେ ମୋର ହିସାବରେ ଖରାପ ହେ। କୁହାଗଲା କି ପଶ୍ଚିମ ଓଡ଼ିଶାର ଲୋକ ଆସିକିରି ପୂର୍ବ ଓଡ଼ିଶାରେ ମାନେ ଅଲିଉଡ୍ ଇଣ୍ଡଷ୍ଟ୍ରିରେ କାମ କରିନାଇପାରନ୍, ଲେକିନ୍ ସେମାନେ ଭୁଲୁଛନ୍ ଯେ ପଶ୍ଚିମ ଓଡ଼ିଶାର ଲୋକମାନଙ୍କୁ ହିଁ ନେଇକିରି ପ୍ରାୟ ମାନେ ମ୍ୟାକ୍ସିମମ୍ ଲୋକକେ ନେଇକିରି ହିଁ ଅଲିଉଡ୍ ଇଣ୍ଡଷ୍ଟ୍ରି ଚାଲିଛେ ବୋଲି। ଆଉ ସେଟା ସିଙ୍ଗର ହଉ କି ଆକ୍ଟର ହଉ, ଯେନ୍ଟା ବି ହଉ, ଯେନ୍ କ୍ଷେତ୍ରରେ ହଉ, ଆମର ପଶ୍ଚିମ ଓଡ଼ିଶାର ଲୋକର ବହୁତ ଭାଗିଦାରୀ ଅଛେ ଅଲିଉଡ୍ ଇଣ୍ଡଷ୍ଟ୍ରିରେ। ତ ଇସବୁ ଯେନ୍ କରାହଉଛେ ଗୋଟେ, ଇଟା ମନୋଜ ମିଶ୍ରକେ ମୋର ହିସାବରେ ମେଣ୍ଟାଲି ଟର୍ଚର୍ କରାହଉଛେ, ଆଉ କିଛି ନାହିଁ। ସେ ମେଣ୍ଟାଲି ତାଙ୍କୁ ପୁରା ଘାଣ୍ଟି ଦିଆହଉଛେ ଇସବୁ ଜିନିଷ୍ ଥି, ସେ ଇସବୁ ନାଇଁ କରି। ଇହାଦେ ତ ଇସବୁ ଯେନ୍ ଗୋଟେ ଜିନିଷ୍ ବାହାରିଗଲାନ, ମାନେ ତାଙ୍କର ଉପରେ ଯେନ୍ ଇ ଏଲିଗେସନ୍ ଲାଗିଗଲାନ, ଇଥିର ଫାଇଦା ଉଠାବାର୍ ଲାଗି ବହୁତ ଜଣ ଚେଷ୍ଟା ବି କରିଲେନ, ଯେନ୍ତାକି ତାଙ୍କର ଉପରେ ଆହୁରି ବହୁତ କିଛି ଏଲିଗେସନ୍ ମାନେ ଲଗାହଉଛେ, ଯେନ୍ତାକି ସେ ତାଙ୍କର ପର୍ସନାଲ ଲାଇଫ୍କେ ନେଇକିରି ବି। ଇଟା ତ ତାଙ୍କର କର୍ମକ୍ଷେତ୍ର ଏ, ସେଟା ତାଙ୍କର ପର୍ସନାଲ ଲାଇଫ୍ ଏ, ଇହାଦେ କାଣା କରାହଉଛେ ତାଙ୍କର ପର୍ସନାଲ ଲାଇଫ୍ ଆଉ ତାଙ୍କର ୱାର୍କ ପ୍ଲେସ୍କେ ଯୁଡ଼ା ହଉଛେ। ମନୋଜ ମିଶ୍ର ମାଇଜି ରଖିଛେ, ମନୋଜ ମିଶ୍ର ଟୁକେଲ ରଖିଛେ,
ସେ ବିହା ହେଇକିରି ଅଲଗା ଟୋକେଲ ସାଙ୍ଗେ ଚକର ଚଲେଇଛି। ଆରେ ଭାଇ, ସେଟା ତ ତାଙ୍କର ପର୍ସନାଲ ଲାଇଫ ନା, ସେଟା ତାଙ୍କର ପର୍ସନାଲ ଲାଇଫରେ ସେ ଯାହା ବି କରୁନ୍, କାଣ ପ୍ରୋବ୍ଲେମ ଅଛି? ସେଟା ସେ ଜିନିଷଟା ଇହାଦେ କାଁ କରି ଉଠା ହଉଛି ଇ ଜାଗା ଥି? ଇ ଜାଗା ଥି ତ ଇଟା ମାନେ ଇଟା ତାଙ୍କର ଉପରେ ଏଲିଗେସନ ଲାଗିଛି ଯେ ସେ ରାମ ମୁଭିକେ ରିଲିଜ ହେଇନାଇ ଦେଲେ ସମ୍ବଲପୁର ଥି। ତ ସେ ଜିନିଷକେ ସେ ଜିନିଷରେ ଫୋକସ କରୁନ୍। ଏହା ତ ଦୁନିଆ କଥା ଲୋକ ଉଠଉଛନ୍, କେତେଜଣ ଆସିକିରି କହୁଛନ୍ ସେକ୍ସୁଆଲି ହେରେସ କରୁଛନ୍ ଆମକୁ ବୋଲି, କେତେଜଣ କହୁଛନ୍ ଟୁକେଲ ରଖିଛେ ମାଇଝି, ବିହା ହେଇକିରି ମାଇଝି ରଖୁଛେ, ଅଲଗା ମାନଙ୍କର ସାଙ୍ଗେ ଚକର ଚାଲୁଛେ। ଇସବୁ ବେକାର ଜିନିଷ ହେ ମୋର ହିସାବ ଥି, ମୁଇଁ ମୋର ହିସାବରେ ମୋର ପଏଣ୍ଟ ଅଫ ଭ୍ୟୁରେ ଇସବୁ ଜିନିଷ ଇହାଦେ ନାଇଁ ହେବାର କଥା। ତାଙ୍କୁ ପୁରା ମେଣ୍ଟାଲି ଘଟା ହଉଛେ ଇସବୁ ଜିନିଷ ଥି। ଆଉ ଇଟା ଯେନ୍ ଟାଇମରେ କରାହେଇଛି ସେ ଟାଇମରେ ତ ତାଙ୍କର ପାଖେ ମାନେ ଟୋଟାଲି ଟାଇମ ହିଁ ନାଇଁ ଥାଇ, ସେ ମାଇଣ୍ଡ ଗେମ୍କେ ନେଇକିରି ବହୁତ ବିଜିରେ ଥିଲେ। ବହୁତ ମୁଇଁ ଦେଖିଛେ ବି ସମ୍ବଲପୁରକେ ସେ ପ୍ରାୟ ଆସନ୍, ସବୁଆଡ଼େ ଯାଆନ୍ ତାଙ୍କର ପ୍ରମୋସନ ଲାଗି। ସେ ଇ ଛୁଟକାଟିଆ ଜିନିଷ ଲାଗି ତାଙ୍କର ପାଖେ ହେତ୍କି ଟାଇମ କାଇଛେ? ଆଉ ଆମର ରେସ୍ପେକ୍ଟେଡ୍ ଅନୁଭବ ମହାନ୍ତି ସାର୍ ଯେନ୍ ଭିଡ଼ିଓଟା ଅପଲୋଡ଼ କଲେ କି ଇସବୁ କାମ ମାନେ ଯାହା ତାହା କହିଲେ ମନୋଜ ମିଶ୍ରକେ, ତ ତାଙ୍କର ଝିଅକେ ନେଇକିରି କହିଲେ, ତ ଇସବୁ ନା କରବାର କଥା। ମୁଇଁ ଯେତିକି ଶୁଣିଛେ ମନୋଜ ମିଶ୍ର ତାଙ୍କୁ କଲ୍ ମେସେଜ ସବୁ କରିଥିଲେ ମାଇଣ୍ଡ ଗେମ୍ ଲାଗି, ଲେକିନ୍ ସେ କିଛି ରେସ୍ପନ୍ସ ନାଇଁ ଦେଇଥିଲେ। ତାର ରେସ୍ପନ୍ସ ନାଇଁ ଦେଲେ ଠିକ୍ ଅଛେ, ବାକି ଇ ଯେନ୍ ଭିଡ଼ିଓ ଅପଲୋଡ଼ କରିକିରି ଯାହା ତାହା କହବାର ଇସବୁ ମାନେ କିଛି ଦରକାର ହିଁ ନାଇଁ ଥାଏ। ସେ ତାଙ୍କୁ ଯଦି କିଛି ଲାଗ୍ଲା କି ଇଟା ମନୋଜ ମିଶ୍ର କରେଇଛେ, ତ ଡାଇରେକ୍ଟ ତାଙ୍କୁ ଫୋନ୍ କରିକିରି ଡାଇରେକ୍ଟ ତାଙ୍କୁ କଲ୍ କରିକିରି କହ, ତମେ ତ ଭୁଲ ତ ତମର ଅଛେ ନା, ତମେ ତ ତାଙ୍କର କଲ୍ ରିସିଭ୍ ନାଇଁ କରବାର, ମେସେଜର ରେସ୍ପନ୍ସ ନାଇଁ କରବାର, ହେଟା ତ କଲ କଲ। କମ୍ସେ କମ୍ ତାଙ୍କୁ ଫୋନ୍ କରିକିରି ଡାଇରେକ୍ଟ କହ ଯେ ଇଟା ଭାଇ ତମର ଭୁଲ ହେଇଛେ ବୋଲି, ଇଟା ତମେ କରେଇଛ ବୋଲି। ତାଙ୍କର ଭିତରେ ଯଦି ଏତେ ଭଲ ବଣ୍ଡିଂ ଅଛେ, ସେ ଯଦି ମନୋଜ ମିଶ୍ରକେ ଏତେ ରେସ୍ପେକ୍ଟ କରସନ୍, ତାଙ୍କର ଭାଇ ଲେଖେ ମାନସନ୍, ସେ ଯେନ୍ତା ଭିଡ଼ିଓରେ କହିଥିଲେ ମୁଁ ହେନ୍ତା କହୁଛେ, ଭାଇ ଲେଖେ ମାନସନ୍, ତ ଭାଇ ଲେଖେ ମାନସ, ତ ଫୋନ୍ କରିକିରି ତାଙ୍କୁ କଲ୍ କରିକିରି କହ ଭାଇ ଇ ସବୁ ପ୍ରୋବ୍ଲେମ୍ ହେଇଛେ ବୋଲି। ଡାଇରେକ୍ଟ ଏତେ ବଡ଼ ଭିଡ଼ିଓଟେ କରିକିରି ଛାଡ଼ବାର କେଁ ଦରକାର ଥିଲା? ସେ ତ ତାଙ୍କର ନିଜର ଘର ସଂସାର ସମ୍ଭଲେଇ ନାଇଁ ପାରବାର, ଅଲଗା ମାନଙ୍କର ପଛେ ପଡ଼ବାର କେଁ ଦରକାର ଅଛି? ମୋର ହିସାବ ଥି ଯେନ୍ ଲୋକ ଦିନ ଭର ଲାଗିଛେ ଯେ ଆମର ଅଲିଉଡ଼ ଇଣ୍ଡଷ୍ଟ୍ରି କେନ୍ତା କରି ଆଗ୍କେ ବଢ଼ୁ, କେନ୍ତା କରି ଦୁନିଆ ଭରରେ ଆମର କଲଚର, ଆମର ସଂସ୍କୃତି, ଆମର ସବୁ ଜିନିଷ୍କେ, ଓଡ଼ିଆ କଲଚର୍କେ ଲୋକ ଜାନୁନ୍ ବାହାରେ, ଅଲିଉଡ଼କେ ନେଇକିରି ଯେନ୍ ଲୋକ ଦିନ ରାତ ମେହନତ କରୁଛେ, ଦିନ ରାତ, ମୁଇଁ ସେଟା ଦେଖିଛେ। ମାନେ ଯେ ଦେଖିଛନ୍ ରେଗୁଲାର ସେମାନେ ଜାଣିପାରବେ କି କେନ୍ତା କେତେ ମେହନତ ସେ କରୁଛନ୍ ଅଲିଉଡ଼ ଇଣ୍ଡଷ୍ଟ୍ରିକେ ଆଗ୍କେ ନେବାର ଲାଗି। ତାଙ୍କର ୟୁଟ୍ୟୁବ ଚ୍ୟାନେଲ ଦେଖିଲେ ବି ଆପଣ ଜାଣିପାରିବେ ବହୁତ ମେହନତ କରୁଛନ୍ ସେ, ଯେ କେନ୍ତା କରି ଆମର ଓଡ଼ିଆ ସଂସ୍କୃତି, ଓଡ଼ିଆ କଲଚର ଆଗ୍କେ ବଢ଼ୁ, ଓଡ଼ିଆ ବିଷୟରେ, ଓଡ଼ିଆ ମୁଭି ବିଷୟରେ ଲୋକ ଜାଣୁନ୍। ଆଉ ବହୁତ ଲଢ଼ିଥିଲେ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିକେ ଆଗ୍କେ ନେବାର ଲାଗି, ଆଉ ସେ ଲୋକ ଉପରେ ଇନ୍ତା ଏଲିଗେସନ୍ ଲାଗବାରଟା ଭୁଲ ହେ, ବହୁତ ବଡ଼ ଭୁଲ ହେ। ଆଉ ଯେନ୍ମାନେ ଇସବୁ କରେଇଛନ୍ ସେମାନଙ୍କର ମେ ବି କିଛି ପର୍ସନାଲ ଇସ୍ୟୁ ଥାଇପାରେ, ହେଥିଲାଗି ସେମାନେ ଇଟା ଡାଇରେକ୍ଟଲି ମନୋଜ ମିଶ୍ରକେ ହଇରାଣ କରବାର ଗୋଟେ ସାଜିଶ ହେ, ଆଉ କିଛି ନୁହେଁ। ସେ ମୋର ହିସାବ ଥି ପୁରା ଫୁଲ୍ ଅନ୍ ସାଜିଶ ହେ, ତ ହେଥିର ଫାଇଦା ତ ଲୋକ ଉଠାବେ, ଯାହା ତାହା କହିବେ, ଇହାଦେ କେତେ କେତେ ଜଣ ଆସବେ କହିବେ। ଆଉ ସଡନ୍ଲି ରିସେଣ୍ଟଲି କାଲି କି ପରଦିନ ମୁଁ ଭିଡ଼ିଓ ଦେଖିଥିଲି ତାଙ୍କର ମିସେସ୍ ମାନା ମିଶ୍ରର, ସେ ବି ଆସିକିରି ବହୁତ କଥା କହିଲେ, ଲେକିନ୍ ସେ ମୋତେ ତାଙ୍କର ବହୁତ କଥା ଖରାପ ବି ଲାଗ୍ଲା। ସେ ଯେନ୍ ୱେରେ ମନୋଜ ମିଶ୍ରକେ କହିଲେ, ହେ ସବୁ କିଛି ଇହାଦେ ଜଷ୍ଟିଫାଏ ନାଇଁ କରେ ହେ ସବୁ ଜିନିଷ ମାନେ। ଆଉ ତ ଛାଡ଼ୁନ୍, ତାଙ୍କର ବିଷୟରେ କହିବାର କିଛି ମୋର ଅଧିକାର ନାଇଁନ। ଆଉ ବାକି ଭୁଲ ହେ, ମନୋଜ ମିଶ୍ରକେ ଯେତେ ଭୁଲ କୁହାଯାଉଛେ ଇସବୁ ପୁରା ଭୁଲ ହେ, ମାନେ ହେତ୍କି ବି ଖରାପ ଲୋକ ସେ ନୁହେଁ କି ଅଲଗା କାହାରୀର ମାନେ ସେ ଜାଣିଛେ ନା କାଣା ଯେ ଇ ଜିନିଷଟା ମାନେ ଫିଲ୍ମ ରିଲିଜ ନାଇଁ ହେଲେ ମାନେ ମାଇଣ୍ଡ ଗେମ୍ ପଛାଡ଼େ ସେ କେନ୍ କେନ୍ ମାନେ କେତେ ଦିନୁ ସେ ଲାଗିଛନ୍ ଇଥି ମାଇଣ୍ଡ ଗେମ୍କେ ରିଲିଜ କରବାର ପଛାଡ଼େ, ତ ସେ ଜାଣିଛନ୍।
ସେ ଇଣ୍ଡଷ୍ଟ୍ରିର ଅଛନ୍, ଜାଣିଛନ୍ କି ସେ ଜିନିଷ କେତେ କଡ଼ାଏ, ତ ସେ ଜିନିଷ ସେ ଅଲଗା କାହାର ସାଙ୍ଗେ କାଁ କରି କରବେ। ସେ ବି ତ ତାଙ୍କୁ ଅରିନ୍ଦମ କେ ଅନୁଭବ କେ ଭାଇ ବୋଲି ମାନୁଛନ୍, ସେ କାଁ କରି ଏସବୁ କାମ କରିଯିବେ। କେଭେ ନାଇଁ, ମୁଇଁ ନାଇଁ ମାନେ ଏସବୁ ଯେ ସେ ଏସବୁ କରିଥିବେ ବୋଲି। ଇଟା ନାଇଁ କି ମୋର ତାଙ୍କର ସାଙ୍ଗେ ରିଲେସନ୍ ଅଛେ, ମୋର ଫ୍ୟାମିଲି ରିଲେସନ୍ ଅଛେ ତାଙ୍କର ସାଙ୍ଗେ, କି ମୁଇଁ ପଶ୍ଚିମ ଓଡ଼ିଶାର ବିଲଙ୍ଗ କରୁଛେ, ସେଥିଲାଗି ମୁଇଁ ଏସବୁ କହୁଛେ। ହେନ୍ତା ନାଇଁ, ସେ ମନୋଜ ମିଶ୍ରର ଜାଗାରେ ଅଲଗା କିଏ ହେଇଥିଲେ ବି ମୁଇଁ କଥାଟା ଆଜି କହିଥିତି। ଏଇ ଭିଡ଼ିଓଟା ମୋର ପଏଣ୍ଟ ଅଫ୍ ଭ୍ୟୁଟା ଆପଣମାନଙ୍କର ସାମ୍ନାରେ ରଖିଥିତି। ଯଦି କାହାକେ ହର୍ଟ ହଉଛେ ତ ମୋତେ କ୍ଷମା କରବେ, ବାକି ମୋର ପଏଣ୍ଟ ଅଫ୍ ଭ୍ୟୁ କାଣା, ମୁଇଁ କାଣା ଭାବୁଛେ, ହେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି ଚାହିଁଲି। ସେଥିଲାଗି ମୁଇଁ ଆଜି ଏଇ ଭିଡ଼ିଓଟା କରଲି। ତ ହଁ, ଆଉ ଗୋଟେ କଥା ମୁଇଁ ଭୁଲି ଯାଇଥିଲି, ଆଉ ଜଣଙ୍କର ଭିଡ଼ିଓ ମୁଇଁ ଆଜି ଦେଖିଥିଲି, ମୁଇଁ ତା ନାଁ କହିବାର୍କେ ନା ଚାହିଁବା। ମୁଇଁ ଦେଖିଥିଲି ଆଜି ଜଣଙ୍କର ଭିଡ଼ିଓ, ସେଥି ସେ କହିଥିଲେ କି ତୁ କ'ଣ ଭିଲିଅନଗିରି ଦେଖଉଛୁ, ମୁଁ ଯେବେ ମୋ ଭିଲିଅନଗିରି ଦେଖେବି ତୁ ମୂର୍ତ୍ତି ପକେଇବୁ, ଏନ୍ତା ୱାର୍ଡ଼ କହିଥିଲେ। ତ କାଣା ଆଉ କହିମି, ଏସବୁ ୱାର୍ଡ଼ ମାନେ ଆପଣମାନେ ହିଁ କହିପାରବେ, ମୁଇଁ ନାଇଁ କହିବାର, ପୂର୍ବ ଓଡ଼ିଶାର ଲୋକ କହିପାରବେ କି ପୂର୍ବ ଓଡ଼ିଶାରେ ବହୁତ ଭଲ ଲୋକ ବି ଅଛନ୍, ଇଭେନ୍ ମୋର ସାଙ୍ଗସାଥି ବି ସେନୁ ଅଛନ୍, ଖରାପ ଲୋକ ନୁହଁ ସେ। ଲେକିନ୍ ଗୋଟେ ଗୋଟେ ଲୋକମାନଙ୍କର ଲାଗି ପୁରା ପୂର୍ବ ଓଡ଼ିଶାଟା ଖରାପ ବି ଇହାଦେ ହେଇଯାଇଛି, ଆମର ମାନଙ୍କର ଲାଗି, ପଶ୍ଚିମ ଓଡ଼ିଶା ବାଲଙ୍କର ଲାଗି। ଇଟା ମୁଇଁ ନାଇଁ କହିବାର ଯେ ସବ ଖରାପ ଆନ୍ ବୋଲି, ଲେକିନ୍ ଇନ୍ତା କଥାମାନେ ୟୁଜ୍ କରିକିରି ଇମାନେ ନିଜକେ ହିଁ ଖରାପ କରୁଛନ୍, ନିଜେ ହିଁ ଖରାପ ହଉଛନ୍ ଇସବୁ ଜିନିଷମାନେ ୟୁଜ୍ କରିକିରି। ଆଉ କହିଲେ ମନୋଜ ମିଶ୍ର ମାନେ ଅରିନ୍ଦମ କହିଥିଲେ, ମନୋଜ ମିଶ୍ରକେ ଡାକିଥିଲେ ଏସବୁ ସର୍ଟ ଆଉଟ୍ କରିଦେବାର ଲାଗି, ଲେକିନ୍ ମନୋଜ ମିଶ୍ର ନାଇଁ ଶୁଣିଲା। ଆରେ ଭାଇ, କାଁ କରି ଶୁଣବା ମନୋଜ ମିଶ୍ର ଇହାଦେ, କାଁ କରି ଶୁଣବା, ତାର ଏତକି ଟାଇମ୍ ଯେନ୍ ତମେ ମାନେ ୱେଷ୍ଟ କରିଛ, ତାର ଏତକି ଜିନିଷରେ ସେ ଇହାଦେ ଏତକି ସବୁ ମେଣ୍ଟାଲି ଟର୍ଚର୍ ହେଇଛେ, ସେ ଟାଇମ୍ ଫିରେଇ ପାରବ କେ ତମେ ମାନେ ତାକେ, କେଭେ ନା ପାର। ଏସବୁ ଜିନିଷ ମାନେ ଯେନ୍ ତାର ସାଙ୍ଗେ ଘଟିଛେ, ସେ ସବୁ ତାର ଏତକି ଜିନିଷରେ ସେ ଯେନ୍ ସଫର ହଉଛେ, ଇଭେନ୍ ତାଙ୍କର ଝିଅ ତାଙ୍କର ଲାଗି ସବୁନୁ ବଡ଼ା, ତାଙ୍କର ଝିଅକେ ସେ ବହୁତ ଭଲ ପାଏସନ୍, ତ ତାଙ୍କର ଝିଅ ବି ଇହାଦେ କେନ୍ତା ସଫର ହଉଥିବା ଏଇଟା ମୁଇଁ ଭାବୁଛେଁ। ତାର ବାପା ମାନେ ବାପାର ସାଙ୍ଗେ ଏଇସବୁ ବିତୁଛେ, ତ ତାକେ ବି ବହୁତ ଖରାପ ଫିଲ୍ ହଉଥିବା, ତ ଏଇସବୁ ନା କରୁନ୍, ବହୁତ ଖରାପ ଜିନିଷ ଏଇଟା। ପୂର୍ବ ଓଡ଼ିଶାକେ ପଶ୍ଚିମ ଓଡ଼ିଶାକେ ଡିଭାଇଡ଼ ଇଟା ସବୁ ଯେନ୍ ଚାଲିଛେ, ଆରେ ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶା ମିଶିଲେ ହିଁ ଅଲିଉଡ଼ ଇଣ୍ଡଷ୍ଟ୍ରି ବନବା, ନହେଲେ କେବେ ବନି ନାଇଁ ପାରେ। ଖାଲି ପୂର୍ବ ଓଡ଼ିଶାକେ ନେଇକିରି ଅଲିଉଡ଼ ଇଣ୍ଡଷ୍ଟ୍ରି କେବେ ବନି ନାଇଁ ପାରେ, ଲେଖିକିରି ରଖିଦଉନ୍, କେବେ ବନି ନାଇଁ ପାରେ। ତ ମୋର କହିବାର ମାନେ ଏଇଟା ଯେ ମିଶିକିରି କାମ କରୁନ୍, ମିଶିକିରି କାମ କରୁନ୍, ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା ଲୋକେ ସବୁ ଶାନ୍ତି ଥି ମିଶି। ଆରେ ଲୋକ ବାହାରେ ଆମକୁ ହସବେ ଯେ ଓଡ଼ିଶା ଓଡ଼ିଶାର ପୂର୍ବ ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶା ଭିତରେ ଏନ୍ତା ଝଗଡ଼ା ଲାଗୁଛନ୍, ଓଡ଼ିଶାରେ ୟୁନିଟି ନାଇଁ ନ ବୋଲି ବାହାରେ ଲୋକ ଆମକୁ ହସବେ, ଯେ ଏମାନଙ୍କର ତ ୟୁନିଟି ନାଇଁ ନ, ଏମାନେ କାଣା ବଡ଼ ବଡ଼ କଥା କହୁଛନ୍ ବୋଲି। ତ ଆମେ କାହାକେ ହସବାର ମୌକା କାଁ କରିଦେମା, ମିଶିକିରି କାମ କରଲେ ମୋ ହିସାବତି ବହୁତ ଭଲ ହେବା। ଆଉ ଆଉ କାଣା କହିମି, ବାକି ସବୁ ଯଦି ସର୍ଟ ଆଉଟ୍ ନାଇଁ ହେବା ଏଇଟା ବେଲେ ଠିକ୍ ଅଛେ। ଯେନ୍ଟା ଜୋଜୋ ଭାଇ କହିଥିଲେ ଯେ ଆମେ ଆମର ଅଲଗା ଇଣ୍ଡଷ୍ଟ୍ରି ବନାମୁ, ଆପଣମାନେ ଯଦି ନାଇଁ ରାଜି ହେବେ ବେଲେ ଆଉ କାଣା କହି ହେବା ଏଇଠି। ତ ଯାହାର ଯେନ୍ତା ପଏଣ୍ଟ ଅଫ୍ ଭ୍ୟୁ, ମୋର ପଏଣ୍ଟ ଅଫ୍ ଭ୍ୟୁ ଏନ୍ତା ଥିଲା। ତ ଯାହା କିଛି ବି ସବୁ ହଉଛେ, ବହୁତ କେଚଡ଼ା ଜିନିଷ ହଉଛେ ଏଇଟା, ଏଇଟାକେ ସର୍ଟ ଆଉଟ୍ କରିଦଉନ୍, ଯେନ୍ଟା ବି ହଉଛେ କରିଦଉନ୍। ଆଉ ମନୋଜ ମିଶ୍ରକେ ମେଣ୍ଟାଲି ହାରାସ ନାଇଁ କରୁନ୍, ସେ ବହୁତ ମେଣ୍ଟାଲି ଟର୍ଚର୍ ହଉଥିବେ, ମୁଇଁ ଜାଣିଛେଁ ସେ ଲୋକ୍କେ ସେ କାଣାନ୍ କେନ୍ତା ଆନ୍ ଯେ। ତ ପ୍ଲିଜ୍, ଯଦି ଭିଡ଼ିଓ କିଏ ବି କାହାର ପାଖ୍କେ ବି ଯଦି ପହଞ୍ଚିଲା ବେଲେ ପ୍ଲିଜ୍ ମୁଇଁ ରିକ୍ୱେଷ୍ଟ କରୁଛେଁ, ଯଦି ଇସବୁ ଭୁର୍କୁଟି ନାଇଁ କରୁନ୍, ବନ୍ଦ କରିଦଉନ୍, ଆଉ ମିଲିମିଶିକିରି କାମ କରୁନ୍, ବହୁତ ଭଲ ହେବା ହେଇଥି ଆପଣମାନଙ୍କର ଲାଗି ବି ଆଉ ଆମର ଲାଗି ବି। ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା ମିଶିଲେ ହିଁ ଅଲିଉଡ଼ ଇଣ୍ଡଷ୍ଟ୍ରି ବନ୍ବା, ନହେଲେ କେବେ ଆପଣମାନେ ସକ୍ସେସ୍ ହେଇନାଇପାରନ୍। ଖାଲି ପୂର୍ବ ଓଡ଼ିଶାକେ ଧରିକିରି ଚଲିଲେ ଅଲିଉଡ଼ ଇଣ୍ଡଷ୍ଟ୍ରି କେବେ ବି ପୁରା ହେଇନାଇପାରେ। ଆଉ ମେନ୍ଲି ଯେନ୍ ଲୋକ ଅଲିଉଡ଼ ଇଣ୍ଡଷ୍ଟ୍ରି ଲାଗି ଏତ୍କି ଲାଗିଛେ, ତାକେ ଛାଡ଼ିକିରି ତ ଆପଣମାନେ କେବେ କିଛି କରିନାଇପାରନ୍। ତ ଠିକ୍ ଅଛେ, ବାକି ଆପଣମାନଙ୍କର ଇଚ୍ଛା, ଦେଖୁ ଆଗକେ କାଣା ହଉଛେ କାଣା ନାଇଁ ଯେ। ତ
ମୁଇଁ ଆଉ ଥରେ ମାଫି ମାଗି ଦଉଛେ ଯଦି ମୋର କଥା କାହାକେ କଡ଼ା ଲାଗିଥିବା ବେଲେ। ବାକି ମୁଇଁ ମନୋଜ ମିଶ୍ର ସାଙ୍ଗେ ଅଛେ, ସିଧା କହୁଛେ ମୁଇଁ ତାଙ୍କର ସପୋର୍ଟର୍ ହେ, ଆଉ ମୁଇଁ ତାଙ୍କର ସାଙ୍ଗେ ହିଁ ଅଛେ, ମୁଇଁ ପଶ୍ଚିମ ଓଡ଼ିଶା ସାଙ୍ଗେ ହିଁ ଅଛେ। ଜୟ ମାସମ୍ଲେଇ, ଏ ଭିଡ଼ିଓକେ ଇନୁ ରଖୁଛେ।